ନଜରଟା ସବୁବେଳେ ରିଅଲ୍ ବୋଲି ଶୁଣିଥିଲି, କିନ୍ତୁ ଆଜି ନିଜେ ଦେଖୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ବ୍ଲଗ୍ଟା ଗାର୍ଡ଼େନରୁ ଷ୍ଟାର୍ଟ କରୁଛି। ବହୁତ ବ୍ୟସ୍ତ ଭିତରେ ଦେଖେ ତ ଗାର୍ଡ଼େନ ଭିତରେ ସବୁ ଗଛରେ ଭଲ ଅଛି, କିନ୍ତୁ ଏଇ ଗଛଟି ପୁରା ମୋର ଧଳା ଧଳା ହେଇକି ତା ଭିତରେ ଫଙ୍ଗସ୍ ଟାଇପ୍ର ଲାଗିଯାଇଛି। ତ ନିମ୍ ଅଏଲ୍ ସ୍ପ୍ରେ କରିଦେଲି ସବୁ ଗଛରେ। ଆଉ ଏଇ ଗଛରେ ଏତେ ଫୁଲ ହେଉଥିଲା ନା, ସମସ୍ତେ ଆସିକି ମୋତେ ପଚାରୁଥିଲେ କେତେ ସୁନ୍ଦର ଏ ଗଛରେ ଫୁଲ ହେଉଛି। ତ ଆଜି ଦେଖନ୍ତୁ, ସେ ଗଛଟି ମୋର ମରିବା ଉପରେ। ଛାଡ଼ନ୍ତୁ ସେ କଥା। ଏଇଠି ସନ୍ଧ୍ୟା ଧୂପ ଦେଇ ଦେଇଥିଲି। ଆଉ ସନ୍ଧ୍ୟା ଧୂପ ଦେବା ସମୟରେ ଶାଢ଼ୀଟା ପିନ୍ଧିଲେ ମନରେ ସତରେ ବହୁତ ଖୁସି ଲାଗେ ମୋତେ, କିନ୍ତୁ ବହୁତ ରେୟାର ମୁଁ ପିନ୍ଧିପାରେ, ସବୁବେଳେ ପ୍ରାୟ ପିନ୍ଧି। ଏବେ ହଜବେଣ୍ଡ ବି ପଳେଇ ଆସିଥିଲେ, ତ ଆମ ଦୁଇ ଜଣଙ୍କ ପାଇଁ ଆଜି ଗୋଟେ ବଢ଼ିଆ ମସଲାଦାର ଚାଏ ବନାଉଛି। ଆଉ ସେ ଚାରେ ଥିଲା କିଛି ତେଜପତ୍ର, ଅଦା ଆଉ ବ୍ଲାକ୍ ପେପର୍ ପାଉଡ଼ର। ଝିଅ ବି ଏଠି ଉଠି ଯାଇଥିଲା, ଚା ବି ରେଡ଼ି ହେଇଯାଇଥିଲା। ତ ଆମେ ସମସ୍ତେ ପଳେଇଲୁ ଆମର ଛୋଟ ସ୍ନାକ୍ସ କରିବାକୁ। ଆଜି ରାତିର ମେନୁ ଥିଲା ଆଳୁ ପରଟା ସାଙ୍ଗରେ ଦହି ରାଇତା। ତ ତା ସାଙ୍ଗରେ ଏଇଠି ଆଳୁ ପରଟା କେମିତି ବନାଉଛି, ଫାଷ୍ଟ ଆଳୁ ସିଝେଇ ଦେଇଥିଲି। ସିଝା ଆଳୁରେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଥିଲି ଆଉ ତାଥିରେ ଲୁଣ ପକାଇ ଦେଇଥିଲି। ଅଟା ଚକଟି ଦେଲି। ଏମିତି କାକେରା ପୁର ଦିଆ କାକେରା ଯେମିତି ହୁଏ, ସେମିତି ତାକୁ ବନେଇକି ଗୋଲ ଗୋଲ କରିକି ଆଗ ରଖିଦେଲି। ତାପରେ ଗୋଟେ ଗୋଟେ କରିକି ଆଳୁ ପରଟା ବେଲିଲି। ଆଉ ବହୁତ ସ୍ଲୋ ସ୍ଲୋରେ ୟାକୁ ବେଲିବେ, ନହେଲେ ଫାଟିଯିବ। ଆଉ ଦେଖନ୍ତୁ, ଏଇଠି ପୁରା ଗୋଲ ଗୋଲ ଆଳୁ ପରଟା ବନିକି ରେଡ଼ି। ତା ସାଙ୍ଗରେ ରାଇତାଟା ବହୁତ ଭଲ ଲାଗେ। ଦହି ସାଙ୍ଗରେ କିଛି ପିଆଜ, ଧନିଆ ପତ୍ର ଆଉ ଲୁଣ, ଆଉ ତା ସାଙ୍ଗରେ ସେମ୍ ଜିରା ଲଙ୍କା ଗୁଣ୍ଡ, ବ୍ଲାକ୍ ପେପର୍ ପାଉଡ଼ର। ଆଉ ଏଇଠି ପକାଇ ସାରିଲା ପରେ କଞ୍ଚା ଲଙ୍କାଟେ ଚକଟି ଦେବେ। ଏବେ ଡିନର୍ ବନିକି ରେଡ଼ି। ମୋ ଭିଡ଼ିଓ ସବୁ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ।